ସକାଳୁ ସକାଳୁ ଯଦି ଏତେ ଟେଷ୍ଟି ନାସ୍ତା ମିଳିଯାଏ, ତାହେଲେ ଲାଇଫ୍ରେ ଆଉ ବା କ'ଣ ଦରକାର? କଥା କ'ଣ କି, ମୋ ହାତରେ ବିରି ଚାଉଳ ଆଣ ତ ବିଲକୁଲ ବି ଖଟା ହୁଏନି ଆଉ ସହଜେ ବର୍ଷା ଦିନକୁ ଏଇଟା ବିଲକୁଲ ବି ଫର୍ମେଣ୍ଟ ହେଉନି। ଏମିତିରେ 2 ଦିନରେ ଫ୍ରିଜରେ ଏଇଟା ପଡ଼ିକି ରହିଛି। ତାକୁ ଚକୁଳି କରି ଖାଇଲେ ବି ଟେଷ୍ଟ ଲାଗୁନି। ବହୁତ ଦିନରୁ ଏଇ ରେସିପିଟା ମୋ ମୁଣ୍ଡରେ ଚାଲିଥିଲା। ଭାବିଲି ଆଜି ପରଫେକ୍ଟ ଟାଇମ୍ ଏଟାକୁ ଟ୍ରାଏ କରିବାର। ଆଉ ଏ ରେସିପି ପାଇଁ ବେଶୀ କିଛି ପରିଶ୍ରମ ବି କରିବାକୁ ପଡ଼ିବନି। ପ୍ରଥମେ କ'ଣ କରିବା ନା, ଗୋଟେ ପିଆଜକୁ ଛୋଟ ଛୋଟ କରିକି ଏମିତି କାଟି ନେବା ଆଉ 2ଟା ଟମାଟରକୁ ଏମିତି ଗ୍ରାଇଣ୍ଡିଂ ଜାରରେ ଗ୍ରାଇଣ୍ଡିଂ କରି ରଖିଦେବା। କଢ଼େଇରେ ଟିକେ ପିଆଜ ଭାଜି ଦେଇ ସେଥିରେ ମସଲା ପତ୍ର, ଅଦା ରସୁଣ ପେଷ୍ଟ ଟିକେ ଦେଇ ଭାଜିଦେଲି ଏପଟ ସେପଟ କରି। ସେସବୁ ଭାଜି ସାରିଲା ପରେ ଏବେ ଟମାଟର ପେଷ୍ଟକୁ ଦେଇକି ଆଉ ଟିକେ ଭଲସେ କଷିଦେବା। କଷି ହେଇଗଲା ପରେ ଟିକେ ପାଣି ଦେଇକି ଗ୍ରେଭିଟା ଟିକେ ଏମିତି ଫୁଟି ଆସିଲା ପରେ ସେଥିରେ ଏମିତି ଇଡଲି ବ୍ୟାଟରକୁ ମଝିରେ ଦେଇଦେବା। ଦେଇଦେଇକି 10ରୁ 15 ମିନିଟ୍ ମୁଁ ତାକୁ ଘୋଡ଼େଇକି ଷ୍ଟିମ୍ ହେବା ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖିଲି ଯେ ପରଫେକ୍ଟ ପୁରା ଷ୍ଟିମ୍ ହେଇଯାଇଛି। ଏବେ ଆଇଟମଟାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଉପରେ ଟିକେ ଜିରା, ଭେସୁଙ୍ଗା ପତ୍ରର ଗୋଟେ ତଡ଼କା ଦେଇଦେଲି। ବାସ୍, ରେଡ଼ି ହେଇଗଲା ଆମର ଇଡଲି ଶାଶୁକା। ହଁ, ହୁଏତ ନାଁଟା ଶୁଣିବାକୁ ବହୁତ କଷ୍ଟକର, କିନ୍ତୁ ଟେଷ୍ଟଟା ବହୁତ ଜବରଦସ୍ତ। ସକାଳୁ ସକାଳୁ ଯଦି ଏମିତି ଗୋଟେ ପ୍ଲେଟ୍ ଇଡଲି, ମସଲା ବାଲା ଇଡଲି ମିଳିଯିବ ନା, ତାହେଲେ ଆଉ କ'ଣ ହିଁ ଦରକାର? ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ ଯେ କେମିତି ଲାଗିଲା।